तो मुहरे निया दबो অচিতাও তো প্রতিদিন প্রতি মুহূর্তরে সে তো মুহরে নিয়া দৌছি জানিছি রে ସବୁ ଜାଣିଛି ଜାଣିଛି ରେ ସବୁ ଜାଣିବି ତୁ ଏଠି କେମିତି ପଡ଼ିକି ରହିଛୁ ସଙ୍ଗୀତାର ମୁଣ୍ଡ କେସରେ ତୁ ଯଦି ଆଜି ଜେଲରେ ଥାନ୍ତୁ କେତେ ଖୁସିରେ ଥାନ୍ତୁ କେତେ ଆନନ୍ଦରେ ଥାନ୍ତୁ ହେଲେ ଏଠି ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବଞ୍ଚି ଥାଉ ଥାଉ ମରୁଛୁ ଦିଦି ଅମଳାକାନ୍ତ ପରିବାର ମାନେ କ'ଣ ଜାଣିଛୁ ନା ରେ ଯୋଉଠି ସମସ୍ତେ ମିଳିମିଶି ରହନ୍ତି ତାକୁ ହିଁ କୁହାଯାଏ ପରିବାର ଏଇଠି ମୋ ମା ଅଛି ମୋ ଭାଇ ଅଛି ମୋ ଆକୁ ଛାଡ଼ି କୁଆଡ଼େ ଯିବି ରେ ଏଇଠି ମୋ ଆନନ୍ଦ ଅଛି ରେ ଏଇଠି ମୋ ଖୁସି ଅଛି ମୋ ଖୁସି ନାଇଁ ଦିଦି ୟା ଭିତରେ କିଛି ନା କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି କିଛି ରାସ୍ତା ନାହିଁ ମିଛ କହୁଛୁ ତ ତୁ ଯଦି ସତରେ ମତେ ତୋ ସାନ ଭାଇ ବୋଲି ଭାବୁଛୁ ନା ତାହେଲେ ভিডিও চালু হয়েছে ଆଉ ଟିକେ ନୋଟ ହାତକୁ ନୋଟ ମୋ ମୁଣ୍ଡ ଉପରେ ହାତ ରଖିକି ତୁ ଯଦି ସତ କହ କାହିଁକି ତ ମୁଣ୍ଡ ଛୁଆଇ ସାତ ସିନ୍ଦୁକରେ ସାତ ଗଣ୍ଠି ପକାଇ ରଖିଥିବା ଗୋପନ କଥାକୁ ପଦାକୁ ଆଣିବାକୁ ଚେଷ୍ଟା କରୁଛୁ ଦିଦି ତୁ ସତ ସିନ୍ଦୁକ ଭିତରେ ସତ ଗଣ୍ଠି ପକାଇ ଲୁଚେଇ ରଖିଥିବା ଗୋପନ କଥାକୁ ମୁଁ କେବେ କାହା ଆଗରେ କୌଣସି ପରିସ୍ଥିତି ଆସିଲେ ବି କହିବି ଏ କଥା ତୁ ବି ମୋ ମୁଣ୍ଡ ଉପରେ ହାତ ରଖିକି କହ କହିବନି ନା ଅମଳାକାନ୍ତ କାହାକୁ କହିବନି ନା ରେ କହିବନି ନା ଶୁଣ ସଙ୍ଗୀତା ଯାହାର ପ୍ରକୃତ ନାଁ ଗୀତା ସେ ମୋ ସାନ ଭଉଣୀ ଅଂଶମାନ ଯାହାର ପ୍ରକୃତ ନାଁ ଜଗନ ସିଏ ମୋ ବଡ଼ ଭାଇ ସମସ୍ତେ ଜାଣିଛନ୍ତି ମୁଁ ଲେଡି ଢଙ୍ଗ ଦୁର୍ଗାବତୀ ବୋଲି ହେଲେ ମୋ ପ୍ରକୃତ ନାଁ ଗାୟତ୍ରୀ ଗାୟତ୍ରୀରେ ଯାହାକୁ ଆଜି ପର୍ଯ୍ୟନ୍ତ ମୋ ଭାଇ ଖୋଜୁଛି ଏମାନେ ମୋ ଭାଇ ଭଉଣୀରେ ଦିଦି ତା ତୋड़ କାମ ତ ପରିଚୟ ସେମାନଙ୍କୁ ଦେଇଦେ କେମିତି ଦେବି କମଳାକାନ୍ତ ମୋ ଭାଇ ଯେତେବେଳେ ଜାଣିବ ତାକୁ ଗାୟତ୍ରୀ ତାକୁ ଗୀତାକୁ ମାରି ଦେଇଛି ଆଉ ଯେତେବେଳେ ଜାଣିବ ତାକୁ ଗାୟତ୍ରୀ ଲେଡି ଢଙ୍ଗ ଦୁର୍ଗାବତୀ ସାଜି କେତେ ମଣିଷ ମାରିଛି ମୋ ଭାଇ କଣ ମତେ ଘୃଣା କରିବନି ତୁ ଇଏ ଖାଇଛୁ କାହାକୁ କିଛି କହିବନି ନା ରେ କିଛି କହିବନି ନା ମୋ ସୁନା ଭାଇ କିଛି କହିବନି ରେ ମୁଁ ତତେ କଥା ଦେଇଛି ମାନେ ମୁଁ ଏ କଥା ନିଶ୍ଚୟ